ରଘୁନାଥ ଜୟ ସତ୍ୟନାରାୟଣ ସ୍ୱାମୀ। ଆଜି ସମଗ୍ର ଓଡ଼ିଶାର ପାଲା କଳାକାର ଜଗତରେ ଏକ ଦୁର୍ଦ୍ଦିନର ଝଡ଼ ପ୍ରବେଶ କରିଛି। ଗାୟକ ରତ୍ନ, ଗାୟକ ଛନ୍ଦ ବିଭୂଷଣ, ମୋର ପ୍ରିୟ ବନ୍ଧୁ ପ୍ରଭାତ କୁମାର ସାହୁ ଆଜି ଏ ଦୁନିଆରୁ ନାହାନ୍ତି। ସମସ୍ତ କଳାକାରମାନଙ୍କ ଶୋକସାଗରରେ ଭସେଇ ଦେଇ ଆଜି ସେ ଭଗବାନଙ୍କର ପ୍ରିୟ ହୋଇଗଲେ, ଆମମାନଙ୍କୁ ଛାଡ଼ିଦେଇ କଳା ଜଗତରେ ଆମେମାନେ ଏକ ପକ୍ଷ ରୋଗୀ ଭଳି ବଞ୍ଚିଲୁ। ତାଙ୍କରି ଉଦ୍ଦେଶ୍ୟରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲର ନ୍ୟୁରୋଲୋଜି ଡକ୍ଟର ମୋର ପ୍ରିୟ ବାପା ରବିନାରାୟଣ ପଣ୍ଡାଙ୍କ ଦ୍ୱାରା ଉତ୍ସର୍ଗୀକୃତ ହୋଇଥିବା ଦୁଇଧାଡ଼ି କଥା, ଦୁଇଧାଡ଼ି ପଦ, ଦୁଇଧାଡ଼ି ଗୀତ ମୁଁ ତାଙ୍କରି ଉଦ୍ଦେଶ୍ୟରେ ଅର୍ପଣ କରିବାକୁ ଯାଉଛି। ସାରା ଓଡ଼ିଶାଟା ଲାଗେ ଖାଲି ଖାଲି ଗାୟକ ରତ୍ନ ହଜାଇ ଅମୂଲ୍ୟ ରତ୍ନ ସେ ପାଲା ଜଗତ ହୃଦୟରୁ ନଲି ଭଇ କିଏ ଭାବିଥିଲା ଅଚାନକ ବାତ୍ୟା ନିର୍ବାପିତ ଖରି ଦେବ ପ୍ରଭାତ ଭାଇର ଜୀବନ ପ୍ରଦୀପ ସ୍ୱର୍ଗ ରାଜେ ଚାଲିଯିବ ଆଉ ସୁମଣିଷ ଜଣେ ପାଲା ଇତିହାସରେ ଥିଲେ ସର୍ବାଙ୍ଗ ସୁନ୍ଦର ସଙ୍ଗୀତ ଗାୟନ ନାଚ ତାନ ମାନେ ଏ ହାରି ଅକ୍ଷରୀ ସ୍ୱର୍ଗର ଅଳ୍ପ ଦିନରେ ଚତୁର୍ଦ୍ଦଶ ବିଧ୍ୟା ସହଜେ ଆୟତ କରି ଗୁରୁ ନରୋତ୍ତମ ମହାପାତ୍ରଙ୍କ ସୁସୀତ ଡାକିଦେଲେ ଥରେ ପେଣ୍ଡାଲ ତ କମ୍ପି ଯାଏ ଚତୁଷ୍ପ ଦିଆସ ଆସ ପ୍ରିୟତମ ହୃଦସ୍ପନ୍ଦିତ ଗରାଏମ ପ୍ରହ୍ଲାଦ ନାଟକ କୁମାର ସମ୍ଭବ ପୁଣି ରାଧା ଜନମ ଭକ୍ତ କୀର୍ତ୍ତିଚନ୍ଦ୍ର ଓ ମହାଭାରତ ଭାବିଲେ ଦେଉଛି ବ୍ୟଥା ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ବରପୁତ୍ର ଭୂମି ପୁତ୍ର ବିଚିତ୍ର ବିନ୍ଧାଣୀ ଅଦ୍ଭୁତ ସୃଜନେ ପୁରୀ ଅଛି ସର୍ବଗାତ୍ର ପାଲାକାର ସ୍ୱପ୍ନ ଦୁର୍ଲଭ ଉପାଧି ଗାୟକ ରତ୍ନ ଆପଣ ଶୁଦ୍ଧ ଆଚରଣ ପୂର୍ଣ୍ଣ ଉଚ୍ଚାରଣ ପାଲା କୁମ୍ଭ ଭୂଷଣ ଛାନ୍ଦ ବିଭୂଷଣ ଇଏ ଉପାଧି ଭୂଷିତ ପ୍ରଭୁର ପାଠାଗାରରେ ରୂପାର ମୁକୁଟ ଶିରର ଭୂଷଣ ସର୍ବେ ରହିଲେ ପଛରେ ସୁସାହିତ୍ୟ ସୁଗାୟକ ଜଣେ ସହିତ ସୁସଙ୍ଗଠକ ଅମ୍ଳାନ ପ୍ରତିଭା ଉଦ୍ଭାସିତ ଆଭା ନବଶୈଳୀ ଏ ମୋର ସଂସାର ବଡ଼ ବଡ଼ ଗଛ ମୂଳରେ ସର୍ବେ ଆସନ୍ତି ବିଶ୍ରାମ ସରନ୍ତେ
ଅମୃତମୟ ଥିଲା କଳାକଳାକାର ଜୀବନରେ ପ୍ରଭାତ ସାହୁଙ୍କର ଯେଉଁ ସ୍ପଷ୍ଟ ଉଚ୍ଚାରଣ ଆଉ ଆଚରଣ ସହିତ ଯେଉଁ ସୁମଧୁର ଛନ୍ଦ, ହୁଏତ ଆମ ପୂର୍ବ ପିଢ଼ି ଦେଖିଥିଲେ କ୍ଷେତ୍ରବାସୀ ବିଶ୍ୱକୁ, ଆମର ପୂର୍ବ ପିଢ଼ି ଏ ପୂର୍ବ ପିଢ଼ି ଶୁଣିଥିଲେ ଗାୟକ ହରିନାଥ, ଗାୟକ ରତ୍ନ ଲୋକନାଥ କରନ୍ତୁ, କିନ୍ତୁ ହୁଏତ ଆମ ଜୀବନର ଏ ଯେଉଁ ସରହଦ ଭିତରେ ପ୍ରଭାତ ସାହୁଙ୍କର ଯେଉଁ ଗାଇବା କଣ୍ଠସ୍ୱର, ଏ ପ୍ରକୃତରେ ଗାୟକ ରତ୍ନ ସହିତ ସମାନ। ତେଣୁ ଏହି ପୁଣ୍ୟ ଆତ୍ମା ଅମର ଯଶସ୍ୱୀ ଲାଭ କରୁ ସଦଗତି, ସତ୍ୟ ନାରାୟଣଙ୍କ ଭୟ ପାଦେ ଏତିକି ମାତ୍ର ମିନତି, ପରିବାର ବର୍ଗ ସଦସ୍ୟ ମାନଙ୍କୁ ପ୍ରଭୁ ଦିଅନ୍ତୁ ସାହସ, ଅମରତ୍ୱ ମାନରେ ସେ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଏତିକି ମାତ୍ର ମିନତି, ତାଙ୍କର ପରିବାରବର୍ଗ ହୃଦୟରେ ସତସାହସ ଭରି ଦିଅନ୍ତୁ ସତ୍ୟନାରାୟଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମ ସ୍ୟାଚ ତସ୍ମାତ୍ ପରିହାର୍ଯ୍ୟାର୍ଥ ନତ୍ୱକୁ ସୋଚୁତୁ ମହର୍ଷି। ତେଣୁ ଜୀବନର ଅର୍ଥ ହେଉଛି ମୃତ୍ୟୁ ନିଶ୍ଚିତ ସତ୍ୟ। ହୁଏତ ଏ ସତ୍ୟ ଭିତରେ ଆମମାନଙ୍କୁ ମାୟାରେ ପକେଇ ଦେଇ ଚାଲିଗଲେ ଗାୟକ ରତ୍ନ ପ୍ରଭାତ କୁମାର ସାହୁ। ସେ ଭାବକୁ ସହିପାରିଲେନି, ଜଣେ ବିଜ୍ଞାନର ସୁପ୍ରତିଷ୍ଠିତ ଡକ୍ଟର ହେଇ ଏତେ ସୁନ୍ଦର ଲେଖା ମାଧ୍ୟମରେ ତାଙ୍କ ହୃଦୟ ଏତେ ଯେ ଆନ୍ଦୋଳିତ ହେଇଛି, ଯେଉଁ ଦିଧାଡ଼ି କଥା ସେ ଲେଖିଲେ, କହିଲେ ପରିବାର ବର୍ଗ ସଦସ୍ୟମାନଙ୍କୁ ପ୍ରଭୁ ଦିଅନ୍ତୁ ସାହସ, ସେ ପରିବାରବର୍ଗମାନଙ୍କୁ ସତ୍ୟନାରାୟଣ ସାହସ ଦିଅନ୍ତୁ।